ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଡିଜିଟାଲ ଟେକ୍ ଓଡ଼ିଶାର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଯେ ଯଦି ଆପଣଙ୍କର ଆଧାର କାର୍ଡ଼ଟି ହଜିଯାଇଛି ବା ଡ୍ୟାମେଜ୍ ହୋଇଯାଇଛି ବା ଆପଣଙ୍କ ପାଖରେ ଏହାର ଜେରକ୍ସ କପି ନାହିଁ କିମ୍ବା ଆଧାର ସମ୍ବନ୍ଧିତ କୌଣସି ଡକୁମେଣ୍ଟ ନାହିଁ, ତେବେ ଆପଣ କିପରି ଏହାକୁ ଘରେ ବସି ପାଇପାରିବେ। ତେବେ ବନ୍ଧୁଗଣ, ଟପିକକୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ତେବେ ଚାଲନ୍ତୁ, ମୋବାଇଲ ବା କମ୍ପ୍ୟୁଟର ବା ଯେକୌଣସି ବ୍ରାଉଜର ଖୋଲି ଟାଇପ୍ କରନ୍ତୁ ମାଇ ଆଧାର। ମାଇ ଆଧାର ଲେଖି ସର୍ଚ୍ଚ କରନ୍ତୁ। ଆପଣଙ୍କୁ ଏହିପରି ଏକ ନୂଆ ଇଣ୍ଟରଫେସ୍ ଦେଖାଯିବ ଓ ଦେଖନ୍ତୁ, ଆପଣଙ୍କୁ ଏ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଏହାକୁ କ୍ଲିକ୍ କରନ୍ତୁ ଓ ଏହାପରେ ଆପଣଙ୍କୁ ଆଉ ଗୋଟିଏ ନୂଆ ଇଣ୍ଟରଫେସ୍ ଆସିଯାଇଛି। ଦେଖନ୍ତୁ, ଏଠାରେ ଅନେକ ଗୁଡ଼ାଏ ଅପସନ୍ ଅଛି, କିନ୍ତୁ ଆମକୁ ପ୍ରଥମେ ଆମର ଆଧାର ନମ୍ବରଟି ଜାଣିବାକୁ ପଡ଼ିବ। ତେଣୁ ଦେଖନ୍ତୁ, ଏଠାରେ ଲେଖା ଅଛି "Retrieve EID/Aadhaar number"। ଏଠାରେ କ୍ଲିକ୍ କରନ୍ତୁ ଓ ତାପରେ ଆପଣଙ୍କ ସାମ୍ନାରେ ଏହିପରି ଏକ ପେଜ୍ ଦେଖାଯିବ। ଏଠାରେ ଦେଖନ୍ତୁ, ଦୁଇଟା ଜିନିଷ ଜାଣିବାକୁ ଦେଇଛି। ପ୍ରଥମେ ଆପଣ ଆପଣଙ୍କ ଆଧାର ନମ୍ବରଟିକୁ ପାଇପାରିବେ ଏବଂ ଦ୍ୱିତୀୟଟି ଆପଣ ସିଲେକ୍ଟ କଲେ ଆପଣ ଏନରୋଲମେଣ୍ଟ ନମ୍ବରଟି ପାଇପାରିବେ। କିନ୍ତୁ ଯେହେତୁ ଆମର ଆଧାର ନମ୍ବରଟି ଦରକାର, ତେଣୁ ଆମେ ପ୍ରଥମ ଅପସନରେ କ୍ଲିକ୍ କରିବା ଓ ତାପରେ ଏଣ୍ଟର ନେମ୍ ଜାଗାରେ ନେମ୍ ଯାହା ଆପଣଙ୍କ ଆଧାରରେ ଅଛି, ତାହା ନିର୍ଭୁଲ ଭାବେ ଲେଖନ୍ତୁ। ତଳେ ଆପଣଙ୍କ ଆଧାର ସହ ଲିଙ୍କ ଥିବା ମୋବାଇଲ ନମ୍ବରଟି ଦେଇଦିଅନ୍ତୁ ଏବଂ ତା ତଳେ ଥିବା କ୍ୟାପଚାକୁ ପୂରଣ କରନ୍ତୁ ଓ ତାପରେ ସେଣ୍ଡ ଓଟିପି ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆଧାରରେ ଥିବା ମୋବାଇଲ ନମ୍ବରଟିକୁ ଗୋଟିଏ ଓଟିପି ଆସିବ। ଏହାକୁ ଦେଇ ସବମିଟ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ସବମିଟ୍ କଲି ଏବଂ ଏହାପରେ ଆପଣଙ୍କୁ ଆଉ ଗୋଟିଏ ପେଜ୍ ଏହିପରି ଆସିଯିବ। ଦେଖନ୍ତୁ, "Your Aadhaar number XXXX5293 send to your registered mobile number" ଲେଖା ଅଛି ବା ଏହାପରେ ଆପଣଙ୍କ 12ଟି ସଂଖ୍ୟାର ଆଧାର ନମ୍ବର ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲକୁ ମେସେଜ ହିସାବରେ ଯାଇଛି। ଏବେ ଚାଲନ୍ତୁ, ଆଧାର କାର୍ଡ଼ଟିକୁ ଡାଉନଲୋଡ଼୍ କରିବା। ତେବେ ଆମେ ପୁଣି ପୂର୍ବ ପେଜ୍ ମାନେ ମାଇ ଆଧାରକୁ ଫେରିଯିବା। ପରେ ଦେଖନ୍ତୁ, ଏଠି ସେକେଣ୍ଡ ଅପସନ୍ଟି ଅଛି ଡାଉନଲୋଡ଼୍ ଆଧାର। ଏଠାରେ କ୍ଲିକ୍ କରନ୍ତୁ ଓ ପ୍ରଥମେ ଅଛି ଆଧାର ନମ୍ବର। ଏଠାରେ ଆପଣଙ୍କ ମୋବାଇଲକୁ ଆସିଥିବା 12 ଅଙ୍କର ଆଧାର ନମ୍ବରଟିକୁ ଦିଅନ୍ତୁ ଓ ତଳେ ଏଣ୍ଟର କ୍ୟାପଚା ଜାଗାରେ କ୍ୟାପଚାଟିକୁ ଫିଲ୍ କରନ୍ତୁ ଓ ସେଣ୍ଡ ଓଟିପି ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ଆଧାର ଲିଙ୍କ ମୋବାଇଲକୁ ଗୋଟିଏ ଓଟିପି ଆସିବ। ଏହି ଓଟିପିଟିକୁ ଏଠାରେ ଦେଇ ସବମିଟ୍ କରନ୍ତୁ ଓ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଉପରେ ଗୋଟିଏ ପିଡିଏଫ୍ରେ ଆପଣଙ୍କ ଆଧାରଟି ଆସିଯାଇଛି। ଏହାକୁ କ୍ଲିକ୍ କଲେ ଡାଉନଲୋଡ଼୍ ହୋଇଯିବ। ଏହାକୁ ପ୍ରିଣ୍ଟ କରି ଆପଣ ସବୁ କାର୍ଯ୍ୟରେ ବ୍ୟବହାର କରିପାରିବେ। ତେବେ ଦେଖନ୍ତୁ, ଏହି ପିଡିଏଫ୍ଟି ଖୋଲିଲେ ସେ ଆପଣଙ୍କୁ ଗୋଟିଏ ପାସୱାର୍ଡ଼ ମାଗୁଛି। କ'ଣ ସେଇ ପାସୱାର୍ଡ଼? ଏ ପାସୱାର୍ଡ଼ଟି ହେଉଛି ଆପଣଙ୍କ ନାମର ପ୍ରଥମ ଚାରୋଟି ଅକ୍ଷର କ୍ୟାପିଟାଲ ଲେଟରରେ ଲେଖନ୍ତୁ, ଆପଣଙ୍କ ଜନ୍ମ ମସିହା, ମାନେ ମୋର ନାମ AJAYA Ajay, ତେଣୁ AJAY1967 ଲେଖିଦେଇ ପାସୱାର୍ଡ଼ଟି ଦେଲେ ଏହା ଖୋଲିଯିବ ଓ ଆପଣଙ୍କୁ ଆଧାରଟି ମିଳିଯିବ। ଏହା ଛଡ଼ା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଯଦି ଆପଣଙ୍କ ଆଧାର କାର୍ଡ଼ଟି ହଜିଯାଇଛି, ଏହାର ଜେରକ୍ସ କପି ନାହିଁ, ନମ୍ବର ନାହିଁ କି ମୋବାଇଲ ଲିଙ୍କ ହୋଇନାହିଁ କିମ୍ବା ଆକ୍ନୋଲେଜମେଣ୍ଟ ନମ୍ବର ନାହିଁ, ତଥାପି ଆପଣ ଆଧାର କାର୍ଡ଼ଟି ପାଇପାରିବେ। ଆସନ୍ତୁ ଜାଣିବା କିପରି ଆମେ ପାଇବା। ଯଦି ଆପଣଙ୍କ ଆଧାରରେ ମୋବାଇଲ ଲିଙ୍କ ନାହିଁ, ଆପଣ ବର୍ତ୍ତମାନ ଯେଉଁ ମୋବାଇଲ ୟୁଜ୍ କରୁଛନ୍ତି, ସେଥିରେ ସିଧା କଲ୍ କରନ୍ତୁ 1947। ଏହା ହେଉଛି ଆଧାର ସେଣ୍ଟର ବା ୟୁଆଇଡିଏଆଇର କଷ୍ଟମର କେୟାର ନମ୍ବର। ଏହି ନମ୍ବରରେ ଡାଏଲ୍ କଲେ ଆପଣ କହିବେ ଯେ ମୋର ଆଧାରଟି ହଜିଯାଇଛି, କିଛି ଡକୁମେଣ୍ଟ ନାହିଁ, ତେଣୁ ମୋତେ କ'ଣ କରିବାକୁ ହେବ? ସେ ଆପଣଙ୍କୁ ଆପଣଙ୍କ ନାମ, ଯାହା ଆଧାର କାର୍ଡ଼ରେ ଅଛି, ତାହା ପଚାରିବେ ଓ ଆପଣଙ୍କ ରାଜ୍ୟ, ଆପଣଙ୍କ ଜିଲ୍ଲା, ଆପଣଙ୍କ ପିତାଙ୍କ ନାମ, ଡେଟ୍ ଅଫ୍ ବାର୍ଥ, ପିନ୍କୋଡ଼୍ ଓ ଜନ୍ମ ତାରିଖ ସବୁ ପଚାରି ସାରିବା ପରେ ଆପଣ ଯେଉଁ ମୋବାଇଲରେ କଥା ହେଉଛନ୍ତି, ସେ ମୋବାଇଲ ନମ୍ବରଟିକୁ ଆପଣଙ୍କର ଆକ୍ନୋଲେଜମେଣ୍ଟ ନମ୍ବରଟି ସେଣ୍ଡ କରିଦେବେ। ଆପଣଙ୍କୁ ମୁଁ ଯାହା ପୂର୍ବରୁ କହିଛି, ଆପଣ ସିଧା ମାଇ ଆଧାରକୁ ଯାଇ ଆକ୍ନୋଲେଜମେଣ୍ଟ ନମ୍ବରଟିକୁ ଟାଇପ୍ କରି କ୍ୟାପ୍ଚା ଦେଇ ଆପଣଙ୍କ ଆଧାର କାର୍ଡ଼ଟି ଡାଉନଲୋଡ଼୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଇନଫର୍ମେଟିଭ୍ ଲାଗିଥିବ। ତେଣୁ ଲାଇକ୍ଟିଏ ରଖିବେ ଓ ସାଙ୍ଗସାଥି ଓ ଅବଗତ ନିମନ୍ତେ ସେୟାର କରିବେ। ଆଶା ଆପଣମାନେ ସମସ୍ତେ ଭଲରେ ଥିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।